ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ବାତ୍ୟା ଭୁରେବି। କେରଳ ତାମିଲନାଡ଼ୁ କିଛି ଜିଲ୍ଲାରେ ଛୁଟି ଘୋଷଣା ଏବଂ ବିମାନ ବନ୍ଦର ମଧ୍ୟ ବନ୍ଦ କରାଯାଇଛି। ଲଘୁଚାପ ଅଞ୍ଚଳରେ ପରିଣତ ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମ ବୁରେବି ଶୁକ୍ରବାର ତାମିଲନାଡ଼ୁ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ବୁରେବି ଶୁକ୍ରବାର ଅପରାହ୍ନରେ ଉପକୂଳରେ ପହଞ୍ଚିବ ବୋଲି ଆଶଙ୍କା କରାଯାଉଛି। ବୁରେବି ସାଇକ୍ଲୋନିକ୍ ଷ୍ଟର୍ମର ସତର୍କତାକୁ ଦୃଷ୍ଟିରେ ରଖି ଶୁକ୍ରବାର କେରଳ ଏବଂ ତାମିଲନାଡ଼ୁର ଅନେକ ଜିଲ୍ଲାରେ ସାଧାରଣ ଛୁଟି ଦିନ ଘୋଷଣା କରାଯାଇଛି। ଏହା ବ୍ୟତୀତ ଥିରୁବନନ୍ତପୁରମରେ ବିମାନ ବନ୍ଦର, ମୁଦୁରାଇ ଏବଂ ତୁତିକୋରିନ୍ ବିମାନ ବନ୍ଦରକୁ ମଧ୍ୟ ମଧ୍ୟାହ୍ନ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସାଇକ୍ଲୋନିକ୍ ଷ୍ଟର୍ମ ବୁରେବି ପ୍ରଭାବରେ କେରଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଠାରେ ବୁରେବିକୁ ଦୃଷ୍ଟିରେ ରଖି ଥିରୁବନନ୍ତପୁରମ୍ ଜିଲ୍ଲା ପ୍ରଶାସନ ଉପକୂଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏଥିସହ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଟିମ୍କୁ ସଜାଗ ରଖାଯାଇଛି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ତାମିଲନାଡ଼ୁ, କନ୍ୟାକୁମାରୀ ଏବଂ କେରଳର ଉପକୂଳ ଅଞ୍ଚଳରେ NDRF ଟିମ୍ ସହିତ 26 ଟିମ୍ ମୁତୟନ ହୋଇଛି। ତାମିଲନାଡ଼ୁ ଏବଂ ଦକ୍ଷିଣ କେରଳରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ସେହିଭଳି ବୁରେବିକୁ ଦୃଷ୍ଟିରେ ରଖି ଉଭୟ ରାଜ୍ୟ ପ୍ରଶାସନ ସମୁଦ୍ର ଉପକୂଳ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ତାମିଲନାଡ଼ୁ ସରକାର 6 ଜିଲ୍ଲା ପାଇଁ ସାର୍ବଜନୀନ ଛୁଟି ଘୋଷଣା କରିଛନ୍ତି। ତ ଏହା ଥିଲା ବାତ୍ୟା ବୁରେବିର ନୂଆ ପ୍ରଭାବ, ଯାହାକି ଓଡ଼ିଶା ଉପରେ ତ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ତାମିଲନାଡ଼ୁ କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।